ନିଜ ଭିତରେ ସ୍ୱାର୍ଥକୁ ଏତେ ଅଧିକାର ଦେଇ ଦିଅନି ଯେ ସେ ତୁମ ଭିତରେ ଥିବା ମଣିଷ ପଣିଆକୁ ଖାଇଯିବ। ଶରୀର ସୁନ୍ଦର ହେବା ଦ୍ୱାରା କେହି ଭଲ ମଣିଷ ହୋଇନଥାଏ। ସୁନ୍ଦର ହେବା ପାଇଁ ଆଚାର ବ୍ୟବହାର ଭଲ ହେବା ଦରକାର। ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟରେ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିତ ଭାବିବେ, ଲୋକେ କ'ଣ କହିବେ ଏହା ଭାବି ସାରା ଜୀବନ ବିତିଗଲା। ଶେଷରେ ଲୋକେ କହିଲେ, ତୁ କେତେ ବୋକା ଥିଲୁ, ଆମ କଥା ଶୁଣି ତୁ ସାରା ଜୀବନ ବିତେଇଦେଲୁ। ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟ। ଜୀବନରେ ଯଦି କେହି ଜଣେ ଭଲ ଲାଗେ, ତାକୁ ଖୁବ୍ ଭଲ ପାଅ, କିନ୍ତୁ ପାଇବା ଆଶା ରଖନି। କାରଣ ଭଲ ପାଇବା କେବେ ମରେନି, କିନ୍ତୁ ଆଶା କରି ନ ପାଇଲେ ହୃଦୟ ଭାଙ୍ଗିଯାଏ। ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ଧୈର୍ଯ୍ୟ ରଖିବା ଶିଖିଗଲେ ମନ ପସନ୍ଦର ଜିନିଷ ମଧ୍ୟ ମନରୁ ବାହାରିଯାଏ। ସମସ୍ତଙ୍କ ପାଇଁ ସେହିପରି ଭାବନ୍ତୁ ଯେପରି ଆପଣ ନିଜ ପାଇଁ ଭାବୁଛନ୍ତି। ଭାଗ୍ୟ ଦ୍ୱାରା କେବଳ ଜନ୍ମ ଏବଂ ମୃତ୍ୟୁ ମିଳିଥାଏ, କିନ୍ତୁ ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଘଟୁଥିବା ପ୍ରତ୍ୟେକ କଥା କେବଳ କର୍ମ ଦ୍ୱାରା ଘଟିଥାଏ। ପ୍ରଶଂସା ଯେତେ ପାରୁଛ କର, କିନ୍ତୁ ଅପମାନ ଚାରି ଲୋକର ସାମ୍ନାରେ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।